Good afternoon. ତ ଯେ ଏବେ ସମୟ 1:15 ବାଜିଗଲାଣି। ତ ଏବେ ବହୁତ କାମ ଚାଲିଥିଲା ସକାଳ ସମୟରୁ। ତ ଏବେ ପଳେଇ ଆସିଲିଣି। ତ ଘୁଷୁରୀ ଆସିଲେ ଚରିକି ସିଆଡ଼େ ଯିବେ, ରାସ୍ତାରେ ରୋଡ଼ରେ ଯାଉଛନ୍ତି। ତ ଜାଳ ଫାଳ ବହୁତ କାମ ଚାଲିଥିଲା। ତ କାମ ସାରିଲି, ତ ସେ ସବୁ ଗଲେ, ମୁଁ ଘରକୁ ପଳେଇ ଆସିଲି। ତ ସିଏ ଗଲା ପରେ ତ ମୁଁ ଯିବି, ଜାଳ ସେତିକ ଖେଳେଇ ଦେବି। ତ ମୋର ଆଜିର ଜାଳ ଉଠେଇବା କମ୍ପ୍ଲିଟ୍ ହେଇଯିବ। ଏପଟେ ଭଜା ବସେଇଛି, ତ ଭଜା ଦେଖିବାକୁ ପଡ଼େ। ତ ଏବେ ଯେହେତୁ ମୁଁ ଭଜା ବସେଇଥିଲି, ତ ଭଜାକୁ ଦେଖୁଥିଲି ହେଲା କି ନାହିଁ, ସିଝିଲା କି ନାହିଁ। ତ ସିଝି ସେ ପାଖାପାଖି ସିଝି ସାରିଲାଣି। ତ ଏବେ ପୁଅ ପଟେ ଗେଲ ହେଉଛି। ସକାଳ ସମୟ, ତ ଗେଲ ହେଉଥିଲା। ଗେଲ ହେଇସାରିଲା ପରେ ତ କେତେ ସୁନ୍ଦର ଚିତ୍ର ସେ ଗୋଟେ ଅଙ୍କନ କରିଛି। ତ ସେ ଚିତ୍ର ଅଙ୍କନ କରୁଛି। ସେ ଚିତ୍ର ଅଙ୍କନ କରେ ପୁଅ ବି, ଝିଅ ବି ଗୋଟେ ଭଲ ମୁର୍ଜ ବି ପକେଇଛି। ତ ଆଜି ଗୁରୁବାର ଥିଲା, ତ ସିଏ କହିଲା, "ହଁ, ପକେଇଦେବି।" ତ ମୁଁ କହିଲି, "ହଉ, ଠିକ୍ ଅଛି, ପକେଇଦେ।" ତ କେତେ ସୁନ୍ଦରରେ ମୁର୍ଜ ଆଙ୍କୁଥିଲା। ତାପରେ ସେ ଗାଧେଇ ଖାଇକି ସ୍କୁଲକୁ ପଳେଇଛନ୍ତି ସମସ୍ତେ। ତ ଏବେ ଚୁଇଁ ଗୋଟେ ବଢ଼ିଆ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି କଲର୍ ଦେଇକି କରୁଥିଲା। ତ ରାତିରେ, କାଲି ରାତିରେ ଯେହେତୁ କରୁଥିଲା, ସେତେ କ୍ଲିଅରରେ ଆସୁନି, କିନ୍ତୁ ଭଲ ସୁନ୍ଦର ଲାଗୁଛି। ତ କରୁଛି, ମୁଁ ତାକୁ କହିଦେଉଥିଲି କେମିତି କର ବୋଲି। ତ ସିଏ କରିସାରି କଲର୍ ଦେଉଥିଲା। ତ ତାଙ୍କ ମୁଣ୍ଡରେ ଚିତା ଟିକ୍ ଟିକ୍ କରିକି ଦେଉଥିଲା। ତ ମୁଁ ସେଠି ବସିକି କହୁଥିଲି କି ତୁ ନେସ୍ନା ଅସନା ମସନା କରିଦେଉଥିଲା। ସୁନ୍ଦର ତ କରିଛି, କିନ୍ତୁ ସେ ଯେଉଁ ଚିତା କରୁଛି, ତ ତାକୁ ଘୋଷରା ନେସ୍ରା ମେସ୍ରା କରିଦେଉଥିଲା। ମୁଁ ତାକୁ ମନା କରୁଥିଲି ଯେ ନେସ୍ନା ନେସ୍ନା ନେସ୍ରା ମେସ୍ରା କରନା, କେତେ ସୁନ୍ଦର ସେ କର। ତ ସିଏ ଖାଲି ଦୁଇ ଜଣଙ୍କର ଝଗଡ଼ା ଲାଗୁଥିଲା କି ନା ସିଏ ବି ଗୋଟେ କରିଥିଲା, ଇଏ ବି ତ ଗୋଟେ କରିଥିଲା, ନା ନା, ତୋର ଏମିତି ହେଲା, ମୋର ଏମିତି ହେଲାନି, ଏମିତି କରିକି ଚୁଇଁ ଝଗଡ଼ା ଲଗାଉଛି। ତ ତା ମୁଁ ପାଟି କଲି କି ନା, ଏତେ ଘସରା ମସରା ନେସ୍ରା କରନା, ତ ଯେମିତି ହେଇଛି ବହୁତ ଭଲ ଲାଗୁଛି। ତ ସିଏ ଏବେ ଚିତ୍ର କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ତାର ଚଲେଇଛି। ତ ଟିକେ ଫାଙ୍କା ମିଳିଲେ ସେ ଏଇସବୁ କାମ ହିଁ କରେ। ତ ତାର ଚଲେଇଛି। ସେ ପାଠ ମଧ୍ୟ ଭଲ ପଢ଼େ। ତ ଘରେ କିନ୍ତୁ ପଢ଼ିବନି। ଯେତିକି ସମୟ ସେ ତା ଇଚ୍ଛା ହିସାବରେ ପଢ଼ିବ, ତା କହିଲେ ତ ସେ ବସିକି କେବେ ବି ପଢ଼ିବନି। ତ ମୁଁ ତାକୁ କହିଦେଉଛି କି ନା, ତୁ ସେ ଅସନା ମସନା କରନା ସେସବୁ। ତା ଉପରେ ତାପରେ ତାପରେ ସବୁ ଯାକ କଲର୍ ଏକାଥରେ ଲଗେଇ ଦେଉଛି। ମୁଁ ତାକୁ ପାଟି କରୁଛି, ଏତେ ପ୍ରକାରର କଲର୍ ଦେଇନି, ଭଲ ଲାଗିବନି। ଫାଇନାଲ୍ ହେଇ କରିଦେଲା ସେ। ଯେହେତୁ ସନ୍ଧ୍ୟା ସମୟ ଥିଲା, ତ ଝିଅ କହିଲା କିଛି ଜଳଖିଆ ଖାଇବା। ମୁଁ କହିଲି, ହଉ, ଠିକ୍ ଅଛି, କରିଦେବା। ସାଙ୍ଗେ ସାଙ୍ଗେ ଜଳଖିଆ କିଛି ବନେଇଲୁ। ବନେଇଲା ପରେ ଆମେ ଖାଇଲୁ। ଜଳଖିଆ ପରେ ସିଏ ସବୁ ଗଲେ ପଢ଼ିବା ପାଇଁ। ତ ଚୁଇଁ ଟିକେ ନଟଖଟ କରିଦେଲା, ଖେଳିଲା। ଖେଳିଲା ପରେ ପଢ଼ିବା ପାଇଁ ଚୁଇଁ ଏବେ ତା ଖେଳରେ ବ୍ୟସ୍ତ ଏବେ ଅଛି, ରହିବ। ରହିଲା ପରେ ସେ ପଢ଼ିବା ପାଇଁ ପଳେଇଲା। ତ ଏବେ ସବୁ କାମ ଶେଷ। ତ ରାତିର ଖାଦ୍ୟ ପୁଣି ତିଆରି ହେବ। ଏମିତି ସବୁ ଦିନମାନ ଚାଲେ।